ତାର କିଛି କ୍ଲାରିଟି ମିଳିପାରୁନି ତେଣୁ ସେ ବାବଦରେ କିଛି କହିବାକୁ ଅସମର୍ଥ ସାର୍ ଆପଣଙ୍କ ପାଖରେ କୌଣସି ଇନଫର୍ମେସନ୍ ନାହିଁ ନାଇଁ ମୁଁ ଦେବା ପାଇଁ ଚାହୁଁନି କାହା ଚାପରେ ଚୁପ୍ ବରଗଡ଼ ପୋଲିସ ଭେଡ଼େନ୍ ସାଲେପାଲି ସାଧୁ ସାହୁ ହତ୍ୟା ମାମଲା ଚପାଇବାକୁ ଉଦ୍ୟମ କାହା ନିର୍ଦ୍ଦେଶରେ ଦଫା 302 ହୋଇଗଲା ଦଫା 306 ଯେହେତୁ ପଲିଟିକ୍ସ ପ୍ରେସର ଅଛେ ସ୍ନେହାଙ୍ଗିନୀ ଛୁରିଆର ହାତ ଅଛେ ଆମର ବ୍ଲକ ଚେୟାରମ୍ୟାନ ଡୁଲାମଣି ଖେତିର ହାତ ଅଛେ କାହିଁକି ଚୁପତାବିରା ବିଧାୟିକା କାହା ଘରେ ଲୁଚିଥିଲା ଚାଷୀ ହତ୍ୟା ଅଭିଯୁକ୍ତ ସୁନାଧର ଥାନା ଘେରିଲେ ପରିଜନ ଓ ଗାଁ ଲୋକେ ବାଇକ୍ରେ ଆସିଲେ ଜବରଦସ୍ତି ଉଠାଇ ନେଲେ ବିଷ ପିଆଇ ମାରିଦେଲେ ବରଗଡ଼ ଅତାବିରା ନିର୍ବାଚନ ମଣ୍ଡଳୀ ସାଲେପାଲିରେ ଚାଷୀ ସାଧୁ ସାହୁଙ୍କ ହତ୍ୟା ଅଭିଯୋଗରେ ପରିବାର ଲୋକେ ଯାହା ଆଶଙ୍କା କରୁଥିଲେ ସେୟା ହିଁ ହେଲା ହତ୍ୟାକୁ ଆତ୍ମହତ୍ୟାର ରୂପ ଦେଇଦେଲା ପୋଲିସ ଦଫା 302କୁ କାଟି ସୁନାଧର ବିରୋଧରେ ଦଫା 306ରେ ମାମଲା ରୁଜୁ କଲା ଆଇପିସିର ଦଫା 306 ହେଉଛି ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା ପ୍ରତିବାଦରେ ଭେଡ଼େନ୍ ଥାନା ଘେରିଛନ୍ତି ସାଧୁ ସାହୁଙ୍କ ପରିବାର ଲୋକେ ଯେହେତୁ ପଲିଟିକ୍ସ ପ୍ରେସର ଅଛେ ସ୍ନେହାଙ୍ଗିନୀ ଛୁରିଆର ହାତ ଅଛେ ଆମର ବ୍ଲକ ଚେୟାରମ୍ୟାନ ଡୁଲାମଣି ଖେତିର ହାତ ଅଛେ ସେଟାକେ ଆତ୍ମହତ୍ୟା ବୋଲି ଚାପି ଦେବାର ସମ୍ଭାବନା ଅଛି କିଛି ଇନକ୍ୱାରି ନା କରି ଏରା ସବୁ ପଲିଟିକ୍ସ ପ୍ରେସର ସ୍ନେହାଙ୍ଗିନୀ ଛୁରିଆର ପ୍ରେସର ଡୁଲାମଣି ଖେତିର ପ୍ରେସର ବିନା ତଦନ୍ତରେ 302 ଦଫା ହୋଇଗଲା କି 306 ଅତାବିରା ବିଜେଡି ବିଧାୟିକା ସ୍ନେହାଙ୍ଗିନୀ ଛୁରିଆଙ୍କ ନିର୍ଦ୍ଦେଶରେ ବଦଳି ଗଲା କି ଦଫା ସ୍ନେହାଙ୍ଗିନୀଙ୍କ ଖାସ ବୋଲି ଲାଗିଲା କି କୋହଳ ଦଫା ଏନେଇ ପ୍ରଶ୍ନ କଲେ ଶୁଣନ୍ତୁ ଏସ୍ଡିପିଓଙ୍କ ଉତ୍ତର 6:34 ଲଗେଇ ଦିଆଗଲା ନାଇଁ ମୁଁ ଏବେ କହିପାରିବିନି ମୁଁ ରେକର୍ଡ ଦେଖିଲେ କହିବି କ'ଣ ହେଇଛି ମୁଁ ଦେଖିନି କାହିଁକି ସାର୍ ଆପଣଙ୍କର ହାୟର ଅଥରିଟି ଅଥରିଟି ମନା କରିଛନ୍ତି କି ନାଇଁ ସେ ବାବଦରେ ମୁଁ କିଛି କହିବାକୁ ଚାହୁଁନି ସେପଟେ ଗ୍ରାମବାସୀଙ୍କ ଅଭିଯୋଗ ଭେଡ଼େନ୍ ବ୍ଲକ ଉପାଧ୍ୟକ୍ଷ ଡୋଲାମଣି ଖେତିଙ୍କ ଗାଁ ଜାମପାଲିରେ ଲୁଚିଥିଲା ଅଭିଯୁକ୍ତ ଜାମପାଲିଠାରୁ ଅଧା କିଲୋମିଟର ଦୂରରେ ଥିବା ହୀରମୁଣ୍ଡାରୁ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ ହୀରମୁଣ୍ଡାରେ କାହା ଘରେ ଲୁଚିଥିଲା ସୁନାଧର ପୋଲିସ ସ୍ପଷ୍ଟ କରୁ ବୋଲି ଦାବି କରିଛନ୍ତି ଗାଁ ଲୋକେ ଗାଁରୁ ସବୁ ଲୋକ ଆସିକି ଆମେ ଘେର କରିବୁ ଥାନା ଇଆର ମୋର ଗୋଟେ ଆପଣମାନଙ୍କୁ ଗୋଟେ ସଚେତନ ଯଦି ଘର ଯଦି ଆପଣ ନା ଆଣିବେ କେନ୍ ଘରେ କି କେନ ପାଇଛନ୍ ସେ ଜାଗାରେ ନା କହୁନ ଆର ଯଦି ଘରେ ପାଇଛନ୍ ସେ ଆସାମୀକି ଧରି ଆସୁନ ଗତକାଲି ଏନେଇ ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ ହେଲେ କିଛି ଉତ୍ତର ନ ଦେଇ ଚାଲିଗଲେ ମ୍ୟାଡାମ୍ ସ୍ନେହାଙ୍ଗିନୀ ଛୁରିଆ ବରଗଡ଼ରୁ କ୍ୟାମେରା ପର୍ସନ ତରଣୀ ପଟେଲଙ୍କ ସହ ଲିପନ ହୋତା ବଳରାମ ଦୀପୁଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ